ପୂଜା ଓଡ଼ିଆ କିଚେନ୍ କୁ ଆପଣମାନଙ୍କୁ ସ୍ୱାଗତ। ବରା ତ ବହୁତ ପ୍ରକାର ଖାଇଥିବେ, କ'ଣ କେବେ ସୋରିଷ ମସଲାରେ ପ୍ରସ୍ତୁତ ପୋଇପତ୍ରର ବରା ଖାଇଛନ୍ତି କି? ଯଦି ନା ତ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ପ୍ରଥମେ ପୋଇରୁ ପତ୍ର ଅଲଗା କରିନେବେ। ପତ୍ରକୁ ଗୋଟା ଧୋଇ ନେବେ। ରସୁଣ, ଜିରା, ସୋରିଷ, ପିଆଜକୁ ମସଲା କରି କଢ଼େଇରେ କିଛି ତେଲ ଦେଇ ମସଲାକୁ ହାଲକା ଜାରି ନେବେ। ଜରା ମସଲାକୁ ପୋଇ ପତ୍ରରେ ଦେଇ ତାକୁ ଏମିତି ଫୋଲ୍ଡ କରିନେବେ। ତାୱାରେ ହାଲକା ତେଲ ଦେଇ ପତ୍ରକୁ ସ୍ଲୋ ଆଞ୍ଚରେ ଭାଜି ନେବେ। ଏବେ ଆମର ପ୍ରସ୍ତୁତ ହେଇଗଲା ସୋରିଷ ମସଲାରେ ପ୍ରସ୍ତୁତ ପୋଇପତ୍ର ବରା। ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ସାଙ୍ଗମାନେ, ଦେଖିବେ ବହୁତ ହିଁ ଟେଷ୍ଟି ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।